ସୁଦ୍ଧା ଯାହା ବର୍ତ୍ତମାନ ଖବର ମିଳିଛି, ଏବେ ବି ଧାମରା ଠାରୁ ପାଖାପାଖି 40 କିଲୋମିଟର ଦୂରରେ ଅଛି। ଯାହା IMD ତରଫରୁ ସୂଚନା ଦିଆ ହେଉଥିଲା, ଦିନ 11ଟାରୁ 12ଟା ପାଖାପାଖି ଭିତରେ ଲ୍ୟାଣ୍ଡଫଲ୍ ହୋଇପାରେ, 3-4 ଘଣ୍ଟା ଲାଗିପାରେ। ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି, ଜିଲ୍ଲା ସାରା ବର୍ଷା ଲାଗି ରହିଛି। ଆମେ ପାଖାପାଖି 120,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। ଇଣ୍ଡିଆରେ ଫୋଟୋଗ୍ରାଫ ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି, କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଯେଉଁ ଗଛ ଗୁଡ଼ିକ ଅଟିଛି, ରୋଡ଼ କ୍ଲିୟରାନ୍ସ ହୋଇଛି, ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକିଏ ବର୍ଷା କମିଗଲା ପରେ, ପବନ ଟିକିଏ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହୋଇଛି, ତାକୁ ଆମେ ରିମୁଭାଲ୍ କରିବୁ। ତେଣୁ ଆଶା କରୁଛୁ ଯେ ଯେହେତୁ ଲୋକମାନଙ୍କୁ ସେଫ୍ ଜାଗାକୁ ହୋଇଛି, ସେପରି କିଛି ଅଘଟଣ ନ ଘଟୁ। ଆଉ ସେଥିପାଇଁ କ୍ଷେତ୍ରସ୍ଥଳରେ ମଧ୍ୟ ଯେଉଁ ଅଧିକାରୀମାନେ ଆମର ଅଛନ୍ତି, ସେମାନେ ସଜାଗ ରହିଛନ୍ତି ସମସ୍ତ ଇମିଡ଼ିଏଟ୍ ରେସ୍ପନ୍ସ ଆକ୍ଟିଭିଟି କରିବା ପାଇଁ।